ଏକ ଛୋଟ ଗାଁରେ ରାହୁଲ ନାମକ ଗୋଟେ ଛୁଆ ରହୁଥିଲା। ସେ ବହୁତ ସ୍ୱପ୍ନ ଦେଖୁଥିଲା ଭଲ ଛାତ୍ରଟିଏ ହେବାକୁ, ପରୀକ୍ଷାରେ ପ୍ରଥମ ହେବାକୁ, କିନ୍ତୁ ଭାଗ୍ୟ ସେତେ ସହଜ ନଥିଲା। ପ୍ରଥମ ଥର ପରୀକ୍ଷା ଦେଲା, ଅସଫଳ ହେଲା। ଦ୍ୱିତୀୟ ଥର ପରୀକ୍ଷା ଦେଲା, ପୁଣି ଅସଫଳ ହେଲା। ତୃତୀୟ ଥର ବହୁତ ଚେଷ୍ଟା କଲା, ପୁଣି ଥରେ ଅସଫଳ ହେଲା। ରାହୁଲର ମନ ଭାଙ୍ଗିଗଲା। ଗାଁର ଲୋକେ କହୁଥିଲେ ରାହୁଲ ପାରିବ ନାହିଁ। ସାଙ୍ଗମାନେ ମଧ୍ୟ ତାର ବିଫଳତା ପାଇଁ ହସୁଥିଲେ, କିନ୍ତୁ ରାହୁଲ ଦୁଃଖିତ ହେଉନଥିଲା। ସେ କେବେ ହାର ମାନିଲା ନାହିଁ। ଦିନେ ତାଙ୍କ ଶିକ୍ଷକ କହିଲେ, ଅସଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ଯଦି ତୁମେ ନିଜ ଭୁଲଠାରୁ କିଛି ଶିଖିବ, ନିଶ୍ଚୟ ଜିତିବ। ଏହି କଥା ରାହୁଲଙ୍କ ମନକୁ ଛୁଇଁଗଲା। ସେ ନିଜ ଭୁଲ ଗୁଡ଼ିକୁ ଖୋଜିବାକୁ ଲାଗିଲା, ସମୟ ବ୍ୟବସ୍ଥାପନ କଲା, ପ୍ରତିଦିନ ନିୟମିତ ଅଧ୍ୟୟନ କଲା, ଶିକ୍ଷକଙ୍କୁ ପଚାରିଲା, ଦୁର୍ବଳ ବିଷୟରେ ଅଧିକରୁ ଅଧିକ ଅଭ୍ୟାସ କଲା, ଦିନ ରାତି ଏକ କରି ପରିଶ୍ରମ କଲା। ସେ ଆଉ ଭୟ କରୁନଥିଲା, କାରଣ ସେ ଶିଖି ଯାଇଥିଲା ଯେ ଅସଫଳତା ହେଉଛି ଶିକ୍ଷା। ଶେଷରେ ଫଳାଫଳ ଦିନ ବି ଆସିଲା। ରାହୁଲ ମାତ୍ର ପାସ୍ ହେଲା ନୁହେଁ, ସେ ପ୍ରଥମ ଶ୍ରେଣୀରେ ସଫଳ ହେଲା। ଗାଁରେ ଖୁସିର ମହଲ ଛାଇଗଲା। ଯେଉଁମାନେ ତାଙ୍କୁ ହସୁଥିଲେ, ସେମାନେ ଆଜି ତାକୁ ପ୍ରଶଂସା କରିବାକୁ ଲାଗୁଥିଲେ ଏବଂ ବିଭିନ୍ନ ପ୍ରକାର ଭୋଜି ଭାତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା କହୁଥିଲେ ଯେ ରାହୁଲ ତୁ ଆମକୁ ଦେବୁ। ଶେଷରେ ରାହୁଲ ବୁଝିଗଲା, ବାରମ୍ବାର ଅସଫଳ ହେଲେ ମଧ୍ୟ ଯେଉଁମାନେ ହାର ମାନନ୍ତି ନାହିଁ, ସଫଳତା ନିଶ୍ଚୟ ତାଙ୍କ ପାଖକୁ ଆସିବ। ଏବଂ ଏହି ଗପରୁ ଏହା ଆମେ ଶିଖିବାକୁ ପାଇବା, ଧୈର୍ଯ୍ୟ, ପରିଶ୍ରମ ଓ ଆତ୍ମବିଶ୍ୱାସ ଥିଲେ କୌଣସି ଅସଫଳତା ଆମକୁ ରୋକିପାରିବ ନାହିଁ।